ଦିଆଯାଇଥିଲା ଫେରେ ଆଉ ପଇସା ଦେବେ ବୋଲି ଫେରେ 50 ଲକ୍ଷ କହିଛନ୍ତି। ଆଉ ସେ 50 ଲକ୍ଷ ନ ଦେବା ପୂର୍ବରୁ 15 ତାରିଖରେ ନ ହେବା ପୂର୍ବରୁ ତମେ ସେ 2 ଦିନ ଭିତରେ ଯାଉଛି ମୁଁ ଭିତରକୁ ଯାଉଛି। द्वाराटा दक्षिण काली ना ना श्मशान गाड़ी हैं तू धरी वीडियो कर
रो टिके हो तब डाके बबी ए चल पड़े